ସୁଜନ ନ୍ୟୁଜ୍ ଆଣ୍ଡ ସଂଘର୍ଷ ଓଡ଼ିଶା। ସଂଘର୍ଷ ଆପଣଙ୍କର, ସ୍ୱର ଆମର। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଜନ୍ମଦିବସ ପାଳିତ। ବିଶ୍ୱ ଦରବାରରେ ପରିଚିତ ସର୍ବକନିଷ୍ଠ ଶହୀଦ ଢେଙ୍କାନାଳ ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ବାଜି ରାଉତଙ୍କର ଆଜି ପୂର୍ଣ୍ଣ ଜନ୍ମତିଥି। ଏହି ଅବସରରେ ଢେଙ୍କାନାଳ ସହରସ୍ଥିତ ବାଜିଚୌକିଠାରେ ଥିବା ପ୍ରତିମୂର୍ତ୍ତିରେ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ, ସଂଘ ଓ ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ ସହ ଶହୀଦ ବାଜି ରାଉତଙ୍କର ଅମର ରହେ ଧ୍ୱନିରେ ଅଞ୍ଚଳ କମ୍ପି ଉଠିଥିଲା। ବହୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାର ଏକ ବ୍ରଞ୍ଜ ପ୍ରତିମା ଭୁବନେଶ୍ୱରଠାରେ ସ୍ଥାପନ କରିବାକୁ ଯାଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଉପସ୍ଥିତିରେ ଲୋକମାନେ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ଆମେ ଜାଣିଛେ ଯେ ନାବାଳକ ଥିଲା। ସେ ସମୟରେ ତାକୁ ଗୋରା ଫୌଜମାନେ, ଇଂରେଜ ଫୌଜମାନେ ଗୁଳି ମାରି ହତ୍ୟା କରିଥିଲେ। ଆମେ ସମସ୍ତେ ଜାଣିଛେ, କେବଳ ବାଜି ରାଉତ ନୁହନ୍ତି, ତାଙ୍କ ସହିତ ବି ଅନେକ ଶହୀଦ ସେଇଦିନ ହେଇଥିଲେ, ଯାହା ଅକ୍ଟୋବର 11 ତାରିଖ ପଡ଼ୁଛି। ଆପଣମାନେ 86ତମ ତିରୋଧାନ ଦିବସ ଆମେ ପାଳନ କରିବାକୁ ଯାଉଛେ ଆସନ୍ତା ଅକ୍ଟୋବର 11 ତାରିଖରେ। ତେଣୁ ଆଜି ହେଉଛି ତାଙ୍କର ପୁଣ୍ୟ 98ତମ ଜନ୍ମ ଜୟନ୍ତୀ, ପୁଣ୍ୟ ଜନ୍ମତିଥି। ତେଣୁ ଆମେ ନମ୍ରତାର ସହିତ ଆମ ପ୍ରତିଭା ଆମ ସମ୍ମାନ ତରଫରୁ ଏବଂ ଅନେକ ସାମାଜିକ ସଂଗଠନ ତରଫରୁ, ଯେମିତି ନଟରାଜ ସଙ୍ଗୀତ ଅନୁଷ୍ଠାନ ଏବଂ ସଚେତନ ନାଗରିକ ମଞ୍ଚ, ଅନେକ ସାମାଜିକ ସଂଗଠନ ଏବଂ ଆମ ପ୍ରତିଭା ଆମ ସମ୍ମାନ ନେତୃତ୍ୱରେ ଆଜି ଆମେ ଏଠି ତାଙ୍କର ପୁଣ୍ୟ ଜନ୍ମତିଥି ପାଳନ କଲେ ବାଜି ଚୌକିରେ। ଆମର ରୁଦ୍ରାନ୍ତ ଦଳେଇ, ଯିଏ ସାଂସଦଙ୍କର ମ୍ୟୁନିସିପାଲିଟି ପ୍ରତିନିଧି, ତାଙ୍କରି ଆହ୍ୱାନ କ୍ରମେ ଆମ ପ୍ରତିଭା ଆମ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମେ ସମସ୍ତେ ଅକ୍ଟୋବର 11 ତିରୋଧାନ ଦିବସ, ଯାହା ସାରା ବିଶ୍ୱରେ ପାଳନ ହେଉଛି, ଭାରତ ବର୍ଷରେ ପାଳନ ହେଉଛି, ଓଡ଼ିଶା ରାଜ୍ୟ ଭୁବନେଶ୍ୱରରେ ପାଳନ ହେଉଛି ଏବଂ ତାଙ୍କର ସେ ରକ୍ତତୀର୍ଥ ନୀଳକଣ୍ଠପୁରରେ ପାଳନ ହେଉଛି। ମୁଁ ଆହ୍ୱାନ କରିବି, ଆପଣମାନେ ସମସ୍ତେ 11 ଅକ୍ଟୋବର ତାଙ୍କର ପୁଣ୍ୟ ତିରୋଧାନ ତିଥିକୁ ନିଶ୍ଚିତ ଭାବରେ ଆସିବେ। ସେଥିରେ ଆମେ ସମସ୍ତେ ଭାଗ ନେବା ଏବଂ ଏଭଳି ଏକ ପୁଣ୍ୟାତ୍ମା ଶହୀଦଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବା, ତାଙ୍କର ସ୍ମୃତିଚାରଣ କରିବା। ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।